ତତେ ଗୋଟେ କଥା କହିବି ଭାବିଛି କିନ୍ତୁ ଟିକେ ଖରାପ ଲାଗୁଛି। ଆମେ ଟଙ୍କା ଲକ୍ଷେ ଦେବି ତ ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ମୁଁ କାହିଁକି ଦେବି। ଆଉ ତୁ ଗୋଟେ କାମ କର ଆମେ 2 ଲକ୍ଷ ଟଙ୍କା ଦେବି। 2 ଲକ୍ଷ ଟଙ୍କା ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ତୁ ଗୋଟେ କାମ କର ଆମ ମୁଣ୍ଡ ଭଲ ହେବା ପାଇଁ ତୁମେ ଆମକୁ 4 ଲକ୍ଷ ଟଙ୍କା ଦେବି। ତୁମେ ଗୋଟେ କାମ କର ଆମେ 8 ଲକ୍ଷ ଟଙ୍କା ଦେବି। 8 ଲକ୍ଷ କ'ଣ? 8 ଲକ୍ଷ ଦେବେନି। ତୁ ମୋତେ 16 ଲକ୍ଷ ଟଙ୍କା ଦେବୁ। ¿Qué?